ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଡିଆଁ ଗ୍ରାମ ପଞ୍ଚାୟତ ଡିଆଁ ଗ୍ରାମର ବୁଟୁ ସାହୁ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ତିନୋଟି କୋମଳମତୀ ଛୁଆ। ବାସଗୃହ ଖଣ୍ଡେ କରିବା ପାଇଁ ଜମି ନାହିଁ, ଘର କରିବେ ବା କିପରି। ଶେଷରେ ବାଧ୍ୟ ହୋଇ ଦିନ ଦିନ ହେବ ଜୀବନ ବଞ୍ଚାଇବା ପାଇଁ କେନାଲ ବନ୍ଧରେ ଜରିପାଲ ପକାଇ ରହୁଛନ୍ତି ଏ ପାଞ୍ଚ ପ୍ରାଣୀ କୁଟୁମ୍ବ। ବୁଟୁ ସାହୁ ଦିନ ମଜୁରିଆ, ମଜୁରି ଲାଗିଲେ ପରିବାର ଚଳିବ, ନହେଲେ ନାହିଁ। ଆର୍ଥିକ ଅନଟନ ମଧ୍ୟରେ ବୁଟୁ ସାହୁଙ୍କ ପରିବାର। କେନାଲ ବନ୍ଧ ଉପରେ ଜରିପାଲ ଘର, ଇଲେକ୍ଟ୍ରି ନାହିଁ, ଡିବି ଓ ମହମବତୀ ଆଲୁଅରେ ଚଳୁଛନ୍ତି ପରିବାର ଲୋକେ। ଏ ଜରିପାଲ ତଳେ କଟୁଛି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଜୀବନ। କୁଡ଼ିଆରେ ଜରିପାଲ ପକାଇବାକୁ ଜରିଖଣ୍ଡେ କେହି ଦେଉନାହାନ୍ତି। ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ବୁଟୁ ଓ ତାଙ୍କ ପତ୍ନୀ। ଆଜ୍ଞା, ମୁଁ ତ ବହୁ ଅସୁବିଧା ଶୁଣିଲି, କେନାଲ ବନ୍ଧ ଉପରେ ପଡ଼ିଛି। ଛୋଟ ଛୋଟ ପିଲାଙ୍କ ଧରି ତାଳ କୁଡ଼ିଆ ଗୋଟେ କରି ଆଜ୍ଞା ପଡ଼ିଛି, ବହୁତ ଦୁଃଖ କଷ୍ଟରେ, କିଛି ନାହିଁ ଆଜ୍ଞା। ଆଉ ବହୁତ ନେତାଙ୍କୁ ମୁଁ ଯାଇକି ରିକ୍ୱେଷ୍ଟ କଲେଣି ଆଜ୍ଞା, ଆଉ ଏଇ କିଛି ବାସ ମୋ ପାଇଁ କିଛି ସୁବିଧା କରନ୍ତୁ ଆଜ୍ଞା। ମୁଁ ଏମିତି ଅବସ୍ଥାରେ ପଡ଼ିଛି, ମୋର କିଛି ନାହିଁ, ପିଲା ଛୁଆ ମୁଁ ଧରିକି ଏମିତି ଅବସ୍ଥାରେ ପଡ଼ିଛି, କିଛି ଅନୁମତି ମାଗୁଛି ମୋ ପାଇଁ। ହଁ ହଁ କରୁଛନ୍ତି, ଇଲେକ୍ସନ୍ ଆସୁଛି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଦେବା ଭିତରେ ତାଙ୍କ ଭୋଟ୍ ପାଇସାରିଲା ପରେ ଜେଜେବାଟା ଜେଜେ ଅଛନ୍ତି, ଆଉ କେହି ବି ଟିକେ ହଉନାହାନ୍ତି। ତା'ପରେ ସରପଞ୍ଚକୁ ଥରେ ଜରି ଯାଇକି ମାଗିଲି, ସରପଞ୍ଚ କହିଲେ ତମେ ଆର ଏ ପି ସିକି ଯା, ଦରଖାସ୍ତ ଆଣ, ଦରଖାସ୍ତ ଆଣିକି ଦେଲେ ମୁଁ ଯାଇକି ସେତକ ବି କଲି, ସେତକ ବି ମୋ ପାଇଁ ଜରି ଖଣ୍ଡେ ବି ସରକାର ବି କରାଇ ଦେଉନାହାନ୍ତି। ଆଉ କେମିତି ମୁଁ ବହୁତ ଅସୁବିଧାରେ ଚଳୁଛି, ମୋ ସ୍ୱାମୀଙ୍କର ସେମିତି ବି ଇନକମ୍ ନାହିଁ, ଛୋଟ ଛୋଟ ପିଲା ବି ପିନ୍ଧିବାକୁ ଖଣ୍ଡେ ବି ବସ୍ତ୍ର ପାଉନାହାନ୍ତି, ଆକୁ ତାକୁ ମାଗି ଯାଉଛି। ମୁଁ କେବଳ ଏତିକି କହୁଛି, ମୋର କିଛି ଦରକାର ନାହିଁ, ମୋତେ ଖଣ୍ଡେ ବାସ ଦିଅ, ମୁଁ ପିଲାଙ୍କୁ ଧରିକି ସେଇଥିରେ ମୁଁ ଶାନ୍ତିରେ ଦିନ କାଟେ। ଘରେ ତ ସାପ ଜନ୍ତୁ ବୁଲୁନ୍ତି, ଆଉ ସାପଙ୍କା ବି ବୁଲୁନ୍ତି, ଆଉ ଡିବି ଆଲୁଅରେ ଚଳୁଛୁ, ପାଠ ପଢ଼ୁଛୁ ବି ସେଇଥିରେ, ଆଉ ଦୁଃଖରେ ତ ଚଳୁଛୁ। ଆମେ ବୁଟୁ ସାହୁଙ୍କ ଘର ନିକଟରେ ପହଞ୍ଚି ତାଙ୍କଠାରୁ ସମସ୍ତ ଘଟଣା ପଚାରି ବୁଝିଥିଲୁ। ସ୍ଥାନୀୟ ଗ୍ରାମବାସୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ପରେ ସ୍ଥାନୀୟ ଗ୍ରାମବାସୀମାନେ କହିଥିଲେ ବୁଟୁ ସାହୁଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ, ସେ ମଜୁରି ଆଣିଲେ ପରିବାର ଚଳାଇବେ, ନହେଲେ ପରିବାର ଉପାସ ରହିବେ। ବହୁ ଦୟନୀୟ ଅବସ୍ଥାରେ କେନାଲ ବନ୍ଧ ଉପରେ ଜରିପାଲ କୁଡ଼ିଆରେ ରହୁଛନ୍ତି। ସେ ବୁଟୁ ସାହୁଙ୍କୁ ବସୁନ୍ଧରା ଯୋଜନାରେ ନିୟୋଜିତ କରାଯାଉ, ଏବଂ ତାଙ୍କର ପକ୍କା ଘର ଯୋଜନା କିମ୍ବା ଯେଉଁ ମୋ ଘର କୁଡ଼ିଆ ଅଛି, ଯାହା ବି ଆବାସ ଯୋଜନା ଅଛି, ତାଙ୍କୁ ସେଇଥିରେ ନିଯୁକ୍ତ କରାଇ ତାଙ୍କୁ ଗୋଟିଏ ଆବାସ ନିହାତି ପ୍ରଦାନ କରାଯାଉ। ବଡ଼ ବଡ଼ିଆ ଲୋକ ମିଡ଼ିଲ ମାନେ ତାଙ୍କର ରିଲେସନ୍ ରହୁଛି, ସେମାନେ ହିଁ ତାଙ୍କର ଏଇଟାକୁ ହଡ଼ପ କରିଦେଉଛନ୍ତି, ଯେଉଁଥିପାଇଁ କି ଏମାନେ ସେସବୁ ସୁବିଧା ପାଇପାରୁନାହାନ୍ତି। ଆମେ ଏତିକି ସରକାରଙ୍କୁ ନିମିତ୍ତ ଅନୁରୋଧ କରିବୁ ଯେ ବୁଟୁ ସାହୁ ଭଳିଆ ଲୋକ ଆମ ପଞ୍ଚାୟତରେ ଯେମିତି ଅଛନ୍ତି, ଯେଉଁମାନଙ୍କୁ ଶୀଘ୍ର ଗୋଟେ ବସୁନ୍ଧରା ଯୋଜନାରେ ଭୂମି ଯୋଗାଇ ଦିଆଯାଉ, ଏବଂ ତାଙ୍କୁ ଘର ଖଣ୍ଡେ ତାଙ୍କ ନାଁରେ କରାଯାଉ। ସରକାର ଏହି ଗରିବ ବୁଟୁ ସାହୁଙ୍କୁ ବସୁନ୍ଧରା ଯୋଜନାରେ ଜମି ଖଣ୍ଡେ ଯୋଗାଇ ଦେଇ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହୋଇଛି। ଏ ତ ଦେଖୁଥିଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଡିଆ ଗ୍ରାମ ପଞ୍ଚାୟତର ବୁଟୁ ସାହୁଙ୍କର ଅବସ୍ଥା। ବୁଟୁ ସାହୁ କିଭଳି ଭାବରେ କେନାଲ ବନ୍ଧରେ ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି, ଦେଖାଯାଉ ସରକାରଙ୍କର ନଜର ଏ ବୁଟୁ ସାହୁ ଉପରେ କେବେ ପଡ଼ୁଛି। ବୁଟୁ ସାହୁଙ୍କୁ ବସୁନ୍ଧରା ଯୋଜନାରେ ଘର ଖଣ୍ଡେ ଏବଂ ସରକାରଙ୍କର ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ମିଳିପାରୁଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ଡିଆ ଗ୍ରାମ ପଞ୍ଚାୟତରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।